नमस्कार जय जगन्नाथ सांग मैंने वेलकम टू माय यूट्यूब चैनल। आपण मानू भाद्रव मासर प्रथम रविवार माँ खुदरुकुणी ओषारे आपण मानू ढेर सारा शुभेच्छा और शुभकामना। आज हूँ प्रथम रविवार जे कि खुदरुकुणी ओषा मो झी करेतु से छोट अच्छी ना ताप मु भालुका तैयारी कर दौची। आपण मानक आड़े केमती भालुका हुए मु तो मो झील बेले यहीपरिका भालुका करे नदी कूल आम करूँ भालुका जेहेतु ये तो नई नाई ना आम भड़ा घरे रोचु आम से एमती करुचु। तो आपण मानक आड़े केमती करती भालुका प्लीज कमेंट करी कहे मत तो एमती आसे। आ झीर आज खुदरुकुणी मुझे भालुकाटे तैयारी कर दिए सी तार पूजापूजी कर छोट अच्छी ना ताको आसुनी से मत कहला मामा तुम्हें यहाँ तैयारी कर दियो मु पूजा करी प्रथम आज तैयारी करदेली तापर पुणी ता चारिपाली से जमती तैयारी होती ना ता से परिका माटी पुणी देकी से निजे कर तो केमती लगुच मो खुदरुकुणी माने भालुका ठीक है कि नहीं भूल है प्लीज कमेंट करी कहे मत तो ये आसे मुझे तैयारी करची। एबे मो झी हलदी पानी माने हलदी पानी रे माँ को गाधे दौची भालुका को तापरे चंदन गोले की हलदी ढालू न जाओ पानी नहीं क्या तारे सिंदूर दे रह तू आगे सिंदूर दे माँ को मुंडे सिंदूर दे फटाफट खोल फूल ले कनेर फूल नहीं मुंडे उठे खोसी दे उड़ी जीव पवन हो जाए तो चारिपट सब सजेब पत्र धुआ मोबाइल धूप लगा हाथ पोछी की धूप पवन हो घर लगे कौन आगे पानी मिला गोटे फूल आने
ଭୋଗ ପାଣି ବୁଲା ତାପରେ ଯାଇକି ଧୂପ ବୁଲେଇବେ। ପକା ହୁଳୁହୁଳି। ତାପରେ ଧୂପ ବୁଲା। ମୁଣ୍ଡିଆ ମାର। ଭାଲୁକା ଦେଖିଲେ ଟି ମୋ ଝିଅ କେମିତି ପୂଜା କରୁଛି। ଭାଲୁକା ପୂଜା କରି ସାରିକି ଆସିଲା ପରେ ମୁଁ ଠାକୁର ଘର ପୂଜା କଲି। ପୂଜା କରି ସାରିଲା ପରେ ତାପରେ ମାଳ ଗୁନ୍ଥିବାକୁ ବସି ପଡ଼ିଲି, କାହିଁକିନା ଆମେ ମାର୍କେଟ ଯାଇକି ମୂର୍ତ୍ତି ଆଣିବାର ଥିଲା। ତ କାମ ସାରି ଦେଇକି ଯାଇକି ମୂର୍ତ୍ତି ନେଇକି ଆସିଲା ବେଳକୁ ଏପଟେ ସବୁ କାମ ସରିଯାଇଥିବ। ତାପରେ ପୁଣି ଘର ପୋଛାପୋଛି ଅଛି, ଆଉ ଚିତା ପକାଇବାକୁ ଥିଲା। ତେଣୁକରି ମୁଁ ମାଳ ଗୁନ୍ଥି ଦେଇକି ଯାଉଛି। ଛୋଟ ପିଲାଟା ନା, ମାଳ ଗୁନ୍ଥି ପାରିବନି। ତେଣୁକରି ମାଳ ଗୁନ୍ଥି ଦେଇକି ଆମେ ଚାଲିଲୁ ମନ୍ଦିର, ଯେଉଁ ମାର୍କେଟ। ତ ମାର୍କେଟରୁ ମାଆଙ୍କୁ ନେଇକି ଆସିଲୁ। ଆସିଲା ପରେ ବହୁତ ଡେରି ହେଇଯାଇଥିଲା। ତାପରେ ଚିତା ପକାଇକି ପୁଣି ତାପରେ ମାଆଙ୍କର ସନ୍ଧ୍ୟାବେଳେ ମୁହଁରୁ ପେପର ହଟେଇଲୁ। ହଟେଇ ଦେଖନ୍ତୁ କେତେ ସୁନ୍ଦର ଦିଶୁଛନ୍ତି ମୋ ମାଆ। ତାଙ୍କ ବିନା ତ ଏ ଦୁନିଆ ଅନ୍ଧାର ନା। ତାହେଲେ ତାକୁ ଦେଖିକି ମୁଁ ବହୁତ ଭାବବିହ୍ୱଳ ହେଇ ପଡ଼ିଥିଲି। ଆଉ ତାପରେ ପୂଜା କରିବା ପାଇଁ ସାଜସଜ୍ଜା କଲୁ। ଚାଉଳ କଳସ, ଯେହେତୁ ପୂଜାର ପ୍ରଥମ ହେଉଛି କଳସ ନା, କଳସ ବସାଇବା ପାଇଁ ଚାଉଳ ଦେଲୁ। ତାପରେ ଚାଉଳ ଦେଇକି ଧାନ, ଆମେ ଏଠୁ ଘର ଭଡ଼ା ନେଇକି ଅଛୁ ନା, ଧାନ କେଉଁଠୁ ପାଇବୁ। ତେଣୁକରି ଚାଉଳ ଥୋଇଦେଲୁ। ତା ଉପରେ ଢାଳଟେ ନେଇଯିବୁ। ଢାଳଟେ ଥୋଇକି ତା ଉପରେ କ'ଣ ଆମ୍ବ ଡାଳ ଦେଇଦେଲୁ। ଆମ୍ବ ଡାଳ ଦେଇକି ମାଆଙ୍କୁ ସଜେଇଲୁ। ମାଆଙ୍କୁ ଫୁଲମାଳଟେ ଯେଉଁ ଗୁନ୍ଥିକି ଯାଇଥିଲି, ଛୋଟିଆଟେ, ଫୁଲ ତ ମିଳିଲାନି, ଯେତିକି ମିଳିଲା ସେଇଥିରେ ମାଆଙ୍କ ପାଇଁ ଗୋଟେ ଛୋଟ ମାଳଟେ କରିଦେଇଥିଲି। ଆଉ ମୋ ଝିଅ ମାଳ ପିନ୍ଧେଇ ଦେଲା। ତାପରେ ମୋ ଝିଅ ବହୁତ ଯାଇକି 3ଟା 4ଟା ବେଳେ ବହୁତ ଫୁଲ ଆଣିଥିଲା ମାଆଙ୍କ ପାଇଁ। ଛୋଟ ଛୋଟ ମାନେ ଗୋଲାପ ସବୁ ଫୁଲ ଦେଇକି ଆମେ ମାଆଙ୍କୁ ସଜେଇ ଦେଲୁ। ଦେଖନ୍ତୁ ମୋ ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ପୂଜା କରିବାରେ। ମୋ ଝିଅ ତ ବହୁତ, ମାନେ କ'ଣ କହିବି, ତାର ପୂଜା ତାକୁ ଭଲ ଲାଗେ ପୂଜାପୂଜି କରିବାକୁ। ଆଉ ଦେଖନ୍ତୁ କେମିତି ସେ ଫୁଲ ଦେଇକି ମାଆଙ୍କୁ କହିଲା, ମୁଁ ତଳଟା ମୁଁ ସଜେଇବି, ମାମା ତମେ ଛାଡ଼ିଦିଅ, ମୁଁ ସଜେଇବି ସେଇଟା।
ମୁଁ କହିଲି ହଉ ନିଅ ସଜାଅ। ତାପରେ ମୁଁ କଳସରେ ଫୁଲ ଦେଇଦେଲି। ଫୁଲ ଦେଇ ସାରିଲା ପରେ ଷ୍ଟାର୍ଟ ହେବ ଏବେ ପୂଜା। ଦୀପ ଆମେ ଲଗେଇକି ସାରିଲା ପରେ ଧୂପ ଦୀପ ଲଗେଇକି ତାପରେ ମୋ ଝିଅ ସନ୍ଧ୍ୟା ଆଳତି କଲା। ପ୍ରଥମ ଆଳତି କରିକି ତାପରେ ବହି ପଢ଼ିବା ପାଇଁ ବସିଲା। ତା ଭାଇ ତାର ବହି ପଢ଼ିଥିଲା। ଆଉ ଏଇପରି ଭାବରେ ଆମର ଖୁଦୁରୁକୁଣୀ ପୂଜା ଷ୍ଟାର୍ଟ ହେଲା। ଦେଖନ୍ତୁ ସାଙ୍ଗମାନେ, ଭୋଗ ପାଇଁ ଆମର କଦଳୀ ଲଡ଼ୁ ଆଉ ଖଇକୋରା ଆସିଥିଲା। ତ ପ୍ରଥମ ପାଳି ନା, ଆଉ କିଛି ଆଉ ଆଣିପାରୁନଥିଲୁ। ଏଇ କଦଳୀ ଆଉ ଲଡ଼ୁ ଆଉ ଖଇକୋରାରେ ଭୋଗ ପୂଜା କରିଦେଇଥିଲୁ। ଆଉ ମୋ ପୁଅ ଏଠି ବହି ପଢ଼ିବା ପାଇଁ ରେଡ଼ି ହେଇଯାଇଥିଲା। ଆଉ କହିଲା ମାମା ମୋତେ ଗାମୁଛା ଦିଅ। ଗାମୁଛା ମୁଁ ଗୋଟେ ପିନ୍ଧିବି, ଗୋଟେ ବେକ କାନ୍ଧରେ ପକେଇକି ଆଉ ମୁଁ ବହି ପଢ଼ିବି। ଆଉ ପିଲାମାନଙ୍କ ଖୁସି ଆଉ କ'ଣ କହିବା। ଗନ୍ଧଇ ଦେବ ଜଗନ୍ନାଥ, କମଳା ଦେବୀଙ୍କ ସଂଘାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନାଥ, ଶୋଭିତ ଶଙ୍ଖ ଚକ୍ର ବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲା ବିଶ୍ୱକର୍ମା, 18 ବର୍ଷ ଲୋକ ଜଣି, ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ବହି ପଢ଼ା ସରିଗଲା। ତାପରେ ଭୋଗ ପାଇଁ ମାନେ ଭୋଗ କରାଯିବ। ଆଉ ଝିଅ ପ୍ରଥମେ କଳସ କତିରେ ପ୍ରଥମ ଭୋଗ, ତାପରେ ମାଆଙ୍କ ପାଖରେ ପ୍ରଥମେ କଳସ କତିରେ ଭୋଗ ହେବ, ତାପରେ ମାଆଙ୍କ ପାଖରେ ଭୋଗ କରିକି ପୁଣି ଯିବୁ ଆମେ ବାହାରକୁ। ବାହାରେ ଯାଇ ଅର୍ଘ୍ୟ ଦେଇଦେବୁ। ଦେଇଦେଲା ପରେ ଆମର ପୂଜା ଆଜି ପ୍ରଥମ ପାଳିର ଶେଷ ହେବ।
ଦେଖନ୍ତୁ। पूरा ଏହିପରି ଭାବରେ ଆମର ପ୍ରଥମ ପାଳି ଖୁଦୁରୁକୁଣୀ ଓଷା ଶେଷ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କମେଣ୍ଟ ସେୟାର କରିବାକୁ ଭୁଲିବେନି ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ରହୁଛୁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଖଡ଼ି ତ ଦେଖାଉଛି ମାମା ଚାଉଳ ଦେବା ପାଇଁ ଫୁଲ ଯୋଉ